ବିବାହର କେଇ ଘଣ୍ଟା ପୂର୍ବରୁ ଆସି ପହଞ୍ଚିଲା କରୋନା ପଜିଟିଭ ରିପୋର୍ଟ ଜଣା ପଡିଲା କନ୍ୟା କରୋନା ଆକ୍ରାନ୍ତ ଝିଅ ମଙ୍ଗଳା ସରିଥିବା ବେଳେ ବର ମଧ୍ୟ ପହଞ୍ଚି ସାରିଥିଲେ ଆଉ ଶେଷରେ ପିପିଇ କିଟ୍ ପିନ୍ଧି ସେମାନେ ବାହା ହୋଇଛନ୍ତି ରାଜସ୍ଥାନ ବାରନ ଜିଲ୍ଲାରେ ଘଟିଛି ଏମିତି ଘଟଣା ଅନେକ ଆଗରୁ ଠିକ୍ ହୋଇଥିଲା ବିବାହ ତାରିଖ ସ୍ଥିର ସରିଥିଲା ସବୁ ପ୍ରସ୍ତୁତ ହୋଇ ସାରିଥିଲା କିନ୍ତୁ ବିବାହର ଦିନକ ପୂର୍ବରୁ କନ୍ୟାଙ୍କ ଠାରେ ବାହାରିଲା କରୋନା ପଜିଟିଭ ରାଜସ୍ଥାନ ବାରନ ଜିଲ୍ଲାର ଏହି ଘଟଣା ତେବେ ଭାବି ପତ୍ନୀଙ୍କୁ କରୋନା ହୋଇଥିବା ଜାଣି ମଧ୍ୟ ନିର୍ଦ୍ଧାରିତ ତାରିଖରେ ବିବାହ ପାଇଁ ସମ୍ମତି ଜଣାଇଲେ ବର ଆଉ ଉଭୟ ପରିବାରର ସହମତିରେ ଭିନ୍ନ ଶୈଳୀରେ ହୋଇଛି ବାହାଘର ପିପିଇ କିଟ୍ ପିନ୍ଧି କେବଳ ବରକନ୍ୟା ବିବାହ କରିନାହାନ୍ତି ବ୍ରାହ୍ମଣ ମଧ୍ୟ ପିପିଇ କିଟ୍ ପରିଧାନ କରି ବିବାହ ସମ୍ପନ୍ନ କରାଇଛନ୍ତି ବାହାଘରର ଦୁଇ ଦିନ ପୂର୍ବରୁ କନ୍ୟା ଏବଂ ତାଙ୍କ ମା ଅସୁସ୍ଥ ହୋଇପଡ଼ିଲେ ଉଭୟଙ୍କ ସ୍ୱାବ୍ ଟେଷ୍ଟ କରାଗଲା ଏହା ଭିତରେ ବି ପରିବାର ଲୋକେ ବିବାହ ପ୍ରସ୍ତୁତିରେ ଲାଗିଥାନ୍ତି ତେବେ ବିବାହ ଦିନ କେଇ ଘଣ୍ଟା ପୂର୍ବରୁ ଆସି ପହଞ୍ଚିଲା ରିପୋର୍ଟ ଯେଉଁଥିରେ ଉଭୟ କନ୍ୟା ଓ ତାଙ୍କ ମାଙ୍କୁ କରୋନା ପଜିଟିଭ୍ ଥିବା ଲେଖା ଥିଲା ତେବେ କନ୍ୟା ମଙ୍ଗୁଳା ସରିଥିବା ବେଳେ ବର ମଧ୍ୟ ଆସି ପହଞ୍ଚି ସାରିଥିଲେ ଉଭୟ ପରିବାରର ସହମତି ଆଧାରରେ ହୋଇଛି ବାହାଘର ବର କନ୍ୟା ଉଭୟଙ୍କ ବାପା ମା ବ୍ରାହ୍ମଣ ଏପରିକି ଉତ୍ସବରେ ସାମିଲ ହୋଇଥିବା ଅନ୍ୟ ନିକଟ ସମ୍ପର୍କୀୟମାନେ ମଧ୍ୟ ପିପିଇ କିଟ୍ ପିନ୍ଧିଥିଲେ ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ